ଅଭିଷେକ ଶର୍ମା ତ ଆଜି ଧୁଆନ୍ଧାର ବ୍ୟାଟିଂ କରିଛନ୍ତି, ନୋ ଡାଉଟ୍। କିନ୍ତୁ କିଛି ପ୍ଲେୟାର କହୁଥିଲେ, ବିଶେଷ କରି ପାକିସ୍ତାନର ମହମ୍ମଦ ଆମିର, ଯେ ଅଭିଷେକ କେବେ ବି ବ୍ୟାଟ୍ସମ୍ୟାନ୍ ନୁହନ୍ତି, ସେ ସ୍ଲଗର, ସେ ତାର ଆଉଟ୍ ଅଫ୍ ଫର୍ମ ନାହିଁ, ସେ ଗେମ୍ ଆୱାରନେସ୍ ଜାଣିନାହାନ୍ତି, ସେ ବଲ୍କୁ ଦେଖିକି, ବଲ୍କୁ ୱାଚ୍ କରିକି ଖେଳୁନାହାନ୍ତି, ଆସୁଛନ୍ତି, ଫାଷ୍ଟ ବଲ୍ରୁ ହିଁ ବୁଲେଇ ଦଉଛନ୍ତି କି ପଳଉଛନ୍ତି, ହେଲେ ହେଲା ନହେଲେ ନାହିଁ। କିନ୍ତୁ ଆଜିର ମ୍ୟାଚ୍ ସେ ଦେଖିବା କଥା, ମହମ୍ମଦ ଆମିରକୁ ଆଜିର ମ୍ୟାଚ୍ ଦେଖିବା କଥା ଯେ ଅଭିଷେକ ଶର୍ମା କେମିତି ଗେମ୍କୁ ବୁଝିକି, ଗେମ୍କୁ, ବଲରକୁ ରେସପେକ୍ଟ ଦେଇକି କେମିତି ଗେମ୍କୁ ଆଗକୁ ବଢ଼ନ୍ତି। ଯେମିତିକି ଫାଷ୍ଟ 4 ଓଭରରେ ଅଭିଷେକ ଶର୍ମା ତାଙ୍କର ନ୍ୟାଚୁରାଲ ଗେମ୍ ଖେଳି ନଥିଲେ। ସେ ପିଚ୍କୁ ଦେଖିଥିଲେ, ତାପରେ ବଲର ଲାଇନ୍ ଲେନ୍ଥକୁ ଦେଖିଥିଲେ। ଦେନ୍ ଫିଫ୍ଥ ଓଭରରେ ତାଙ୍କୁ ଗୋଟେ କହୁନାହାନ୍ତି, ଫ୍ରି ଗିଫ୍ଟ ଦେଲା ଅକ୍ଷର ପଟେଲ, ନୀତିଶ ରାଣାଙ୍କୁ ଆଣିକି ଏଗେନ୍ ଦେଲା। ଦେନ୍ ଅଭିଷେକ ଶର୍ମା ଏବେ ପୁରା ୱାର୍ଲଡ କପ୍ ପରେ ଅଫ୍ ସ୍ପିନର ଉପରେ କାମ କରିଛନ୍ତି। ଅକ୍ଷର ନୀତିଶ ରାଣାଙ୍କ ଓଭରରେ ବହୁତ ସ୍କୋର ମାରିଲେ। ସେଠୁ ତାଙ୍କର କନଫିଡେନ୍ସ ବି ବଢ଼ିଲା। ଦେନ୍ ସେ କଣ୍ଟିନ୍ୟୁ କରିଲେ ଆଉ ଶେଷରେ ତାଙ୍କର ଇନିଂସରେ 68 ବଲ୍ରେ 135, ସେଥିରେ 10ଟା ଚୌକା, 10ଟା ଛକା, ମାନେ ବାଉଣ୍ଡ୍ରିରେ ହିଁ ସେ 100 ରନ୍, 75% ରନ୍ ସେ କରିଦେଇଛନ୍ତି। ପ୍ଲସ୍ ତାଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆଜି ଥିଲା, ସେ ସବୁ ବଲ୍କୁ, ଯୋଉ ବି ବଲ୍ ବାଉଣ୍ଡ୍ରି ମାରୁଥିଲେ, ସବୁ ବଲ୍କୁ ସେ ଷ୍ଟେପ୍ ଆଉଟ୍ ହଉଥିଲେ। ଆଉ ସେ ଲଙ୍ଗ ଅନ୍ ଆଉ ଲଙ୍ଗ ଅଫ୍ରେ ମିନିମମ୍ 65% ରନ୍ କରିଛନ୍ତି, ଆପ୍ରୋକ୍ସିମେଟଲି 70+ ରନ୍ କରିଛନ୍ତି ଆଜି। ତ ଦେଖିକି ବହୁତ ଭଲ ଲାଗିଲା। କାଲି ଯେମିତି ତିଲକ ବର୍ମା, ମାନେ ବର୍ମା जी का बेटा 100 କରିଥିଲେ, ଆଜି ଶର୍ମା जी का बेटा 100 କରିଦେଲେ। ଲାଗୁଛି ଯେମିତି ଟି20 ୱାର୍ଲଡ କପ୍ର ପ୍ଲେୟର ମାନେ ଏବେ ଫର୍ମକୁ ଆସୁଛନ୍ତି ଆଇପିଏଲ ମଝିରୁ। ତ ଫାଇନାଲି ଅଭିଷେକ ଶର୍ମା ଆଜି ପର୍ପଲ କ୍ୟାପ୍ରେ ମଧ୍ୟ, ସରି, ଅରେଞ୍ଜ କ୍ୟାପ୍ରେ ମଧ୍ୟ ଲିଡ୍ ନେଇଛନ୍ତି। ଅରେଞ୍ଜ କ୍ୟାପ୍ ଲିଡ୍ ନେଇଛନ୍ତି, ପ୍ଲସ୍ ତାଙ୍କର ଆଭରେଜ 50+ ଅଛି ଫିଲହାଲ। Yes, 100, 200+ strike rate। ଆଜି ଲାଗୁଥିଲା ଯେମିତି ଅଭିଷେକ ଶର୍ମା ସ୍ଲୋ ଖେଳୁଛନ୍ତି, ତଥାପି ତାଙ୍କର ଷ୍ଟ୍ରାଇକ୍ ରେଟ୍ 200+, ମାନେ ଅନଏକ୍ସପେକ୍ଟେଡ। ଆଉ ସେ ପ୍ରଥମ ଥର ପାଇଁ ଆଜି 20 ଓଭର ମ୍ୟାଚ୍ ଖେଳିଛନ୍ତି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ତାଙ୍କୁ ଆଜି ଦୁଇଟି ଚାନ୍ସ ମିଳିଛି। ଗୋଟେ କେ ଏଲ୍ ରାହୁଲ ରନ୍ ଆଉଟ୍ ଛାଡ଼ିଛନ୍ତି, ଆଉ ଗୋଟେ ନୀତିଶ ରାଣା ନିଜେ କ୍ୟାଚ୍ ଛାଡ଼ିଛନ୍ତି। ତ ଏଇଟା ଥିଲା ଅଭିଷେକ ଶର୍ମାଙ୍କର ଆଜି ଇନିଂସ। ବହୁତ ହି ଭଲ ଲାଗିଲା ତାଙ୍କୁ ଦେଖିକିରି। ସେ ତ ସବୁବେଳେ ଚେଷ୍ଟା କରନ୍ତି ରୁମ୍ ବନେଇକି ବୋଲରଙ୍କୁ ମାରିବା ପାଇଁ, ଏଇଦର ସ୍କୋୟାର କଟ୍ या फिर ଲଙ୍ଗ ଅନ୍, ଲଙ୍ଗ ଅଫ୍ या फिर କଭରରେ ମାରିବା ପାଇଁ ଚେଷ୍ଟା କରନ୍ତି ସବୁବେଳେ। ଆଉ ମିଡ୍ ୱିକେଟରେ ବି ଭଲ ଛକା ମାରନ୍ତି, ଏମିତି ନାହିଁ କି ମାରନ୍ତିନି। ତ 360 ପ୍ଲେୟର କହିବାକୁ ଗଲେ ଚଳିବ। ସେ ପଛପଟେ ବି ମାରି ଦିଅନ୍ତି ଛକା ଏମିତି। ତ ନୋ ଡାଉଟ୍ ସେ ବି ଆଗକୁ ସିକ୍ସର କିଙ୍ଗ ତ ହେଇସାରିଲେଣି ଅଲରେଡି। ପ୍ଲସ୍ ଆଉ ଗୋଟେ ରେକର୍ଡ କରିଛନ୍ତି ସେ ଆଜି, ଟୋଟାଲ 184 ମ୍ୟାଚ୍ ଖେଳିକି ନଅଟା ଶତକ କରିଛନ୍ତି ଟି20ରେ। କିନ୍ତୁ ବିରାଟ କୋହଲି 400+ ମ୍ୟାଚ୍ ଖେଳିକି ନଅଟା ଶତକ କରିଛନ୍ତି। ଏଇଟା ଗୋଟେ ତାଙ୍କର ଆଜି ବିରାଟ କୋହଲିଙ୍କ ସହିତ ସମସ୍କନ୍ଦ ହେଇଛି ଟି20ରେ ଶତକରେ। ଏମିତି କୁହନି, ଏମିତି କୁହନି, ଆରସିବି ଫ୍ୟାନ୍ସ ତମକୁ ଏପଟ ସେପଟ କଥା କହିବା ଷ୍ଟାର୍ଟ କରୁଯିବେ। ନାଇଁ ନାଇଁ, ଆରସିବି ଫ୍ୟାନ୍ କହିଲେ ବି କିଛି ହବନି ନା। ଯୋଉଟା ରିଆଲିଟି, ଯୋଉଟା ଷ୍ଟାଟ୍ସ ଅଛି, ସେଇଆ ହିଁ ତ ଆମେ କହୁଛୁ। ଆମେ ତ କିଛି ଏକ୍ସଟ୍ରା କହିବାନି ନା। ତ ଜିନିଷ ହଉଛି ସେଇଆ, ଅଭିଷେକ ଶର୍ମା ମାନେ ମିନିମମ୍ ମତେ ଲାଗୁଛି କି 20ଟା ମ୍ୟାଚରେ ଗୋଟେ ଶତକ, ସେଇ ହିସାବରେ ଦେଖିବାକୁ ଗଲେ। କାହିଁକିନା ନଅଟା ଶତକ 180 ମ୍ୟାଚରେ ବହୁତ ବଡ କଥା ଏଇଟା। ଆଉ ସେ ତ ସବୁବେଳେ ଅରେଞ୍ଜ ଫ୍ୟାନ୍ ପାଇଁ ଡେଡିକେଟେଡ କରୁଛନ୍ତି। ଆଜି ତାଙ୍କର ଯେମିତି ସ୍ୱାଗ ଥିଲା ଶତକ ମାରିଲା ପରେ, ଜବରଦସ୍ତ। ଯେମିତି 2025ରେ ସେ ଶତକ ମାରିଲା ପରେ ଗୋଟେ ଚିଟ୍ ବାହାର କରିଥିଲେ ଅରେଞ୍ଜ ଫ୍ୟାନ୍ ମାନଙ୍କ ପାଇଁ, ତ ଆଜି ଫର୍ ମାଇ ଅରେଞ୍ଜ ଆର୍ମି। ୟେସ୍, ଆଜି ସେମିତି ଗୋଟେ ନୂଆ ସ୍ୱାଗରେ ସେ ସେଲିବ୍ରେଟ କରିଛନ୍ତି 100କୁ। ଆଉ ଦେଖିକି ଭଲ ଲାଗିଲା। କିନ୍ତୁ ଲାଷ୍ଟରେ ସେ ଟିକେ ସ୍ଲୋ ହେଇଯାଇଥିଲେ, ଯେହେତୁ ଅବଭିୟସଲି ଗରମ ରହୁଛି ଆଉ କ୍ଲାଉଡି ବି ହେଇଯାଇଥିଲା, ବର୍ଷା ବି ଟିକେ ଟିକେ ହଉଥିଲା ଲାଷ୍ଟ ମୋମେଣ୍ଟରେ। ଗରମ ତ ରହୁଛି, ତାପରେ ତାଙ୍କର ପ୍ରାକ୍ଟିସ ବି ସେ ଆଜ ଓପନର ପ୍ରାକ୍ଟିସ କରନ୍ତି, ପାୱାର ପ୍ଲେ ରେ ପ୍ରାକ୍ଟିସ କରନ୍ତି, ନୂଆ ବଲରେ ମିଡିଲ ପ୍ରାକ୍ଟିସ ଓଭର କରନ୍ତି। ଅବଭିୟସଲି ଟିକେ ଏପଟ ସେପଟ ତ ହଉଥିଲା ତାଙ୍କର ଏଣ୍ଡ ଅଫ the innings. ତାଙ୍କୁ ଖାଲି ଗୋଟେ ଜିନିଷ ଆଜି ଖରାପ ଲାଗିଲା, ଅନଏକ୍ସପେକ୍ଟେଡ, ସେ ଈଶାନ କିଶାନଙ୍କ ରନ୍ ଆଉଟ୍ ଟା ତାଙ୍କୁ ଟିକେ ବହୁତ ଖରାପ ଲାଗିଲା, ଯେହେତୁ ସେ କେବେ ବି ଚାହିଁବେନି ଯେ ତାଙ୍କ ପାର୍ଟନର ସେମିତି ରନ୍ ଆଉଟ୍ ହେଇଯାଉ। ବାକି ବହୁତ ହି ଭଲ ଖେଳିଛନ୍ତି ଆଜି।